ଏହି ଆନ୍ଦୋଳନ ବେଳେ ଓକିଲ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପୋଲିସ ଓ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ହୋଇଛି, ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଓକିଲଙ୍କ ଆନ୍ଦୋଳନ ବେଳେ ଭଙ୍ଗାରୁଜା ହୋଇଛି କୋର୍ଟ କଚେରୀ ବର୍ଜନ କରି ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଏହି ସତ୍ୟାଗ୍ରହ ଆନ୍ଦୋଳନରେ ବିଭିନ୍ନ ସଂଗଠନ ସାମିଲ ହୋଇଛି। ରାୟଗଡ଼ାରେ ପିଲାଙ୍କ କଳିରୁ ତୁମୂଳ କାଣ୍ଡ, ନୂଆପଡ଼ା ବେଦେବ ଦଳା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ ଉଭୟ ଗାଁର 10ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଆହତଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛି। ସରିଲା ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି, ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ। ରିମାଣ୍ଡ ସମୟରେ କାହିଁକି ମୁହଁ ଖୋଲୁନାହାନ୍ତି ଲେଡି ବ୍ଲାକ୍ମେଲର? ଅର୍ଚ୍ଚନାଙ୍କ ଉପରେ ପଡ଼ିଛି କି ବାହ୍ୟ ଚାପ? କିଏ ଅର୍ଚ୍ଚନାଙ୍କ ଉପରେ ଚାପ ପକାଇଛି? ଇଡି ଆଗରେ ସତ ନ କହିଲେ ବଦଳି ଯାଇପାରେ ତଦନ୍ତର ମୋଡ଼। ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ସରିଲା, ହେଲେ ଇଡି ଆଗରେ ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି। ଅର୍ଥ ନେଣଦେଣଠୁ ଆରମ୍ଭ କରି ହାଇ ପ୍ରୋଫାଇଲ୍ ଲିଙ୍କ୍ ଯାଏ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ସେପଟେ ପୋଲିସ ଜବତ କରିଥିବା ଅର୍ଚ୍ଚନାଙ୍କ 4ଟି ମୋବାଇଲ୍, 2ଟି ଟ୍ୟାବ୍ଲେଟ୍, ପେନ୍ଡ୍ରାଇଭ୍ ଓ ଲ୍ୟାପ୍ଟପ୍ରେ ଗୁପ୍ତ ତଥ୍ୟ ରହିଛି ନା ନାହିଁ ତାକୁ ନେଇ ଉଠିଲାଣି ପ୍ରଶ୍ନ। ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ଯିବା ପୂର୍ବରୁ ତଥ୍ୟ ସବୁ ଉଡ଼ାଇ ଦିଆଯାଇ ନାହିଁ ତ? ପୋଲିସ ଇଡିକୁ ଯେଉଁ ଡିଜିଟାଲ ପ୍ରମାଣ ଦେଇଥିଲା ସେଥିରେ କି ତଥ୍ୟ ରହିଛି ତାକୁ ନେଇ ସସ୍ପେନ୍ସ ବଢ଼ୁଛି। ପୁଣି ରାସ୍ତାକୁ ଓହ୍ଲାଇବେ ଶିକ୍ଷକ, ନୂତନ ପେନ୍ସନ୍ ଯୋଜନା ଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ କରିବେ ଆନ୍ଦୋଳନ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକୁ କାର୍ଯ୍ୟକାରୀ କରିବା ଦାବିରେ ଆଜିଠୁ 2 ଦଫା ଦାବିରେ ଅନିର୍ଦ୍ଦିଷ୍ଟକାଳ ଯାଏଁ ଧାରଣା ଦେବେ। କେନ୍ଦ୍ରୀୟ ଆମେରିକାର ସବୁଠୁ ସକ୍ରିୟ ଗ୍ୱେଟ୍ ମାଲାର ଆଗ୍ନେୟଗିରି ପୁଣି ଥରେ ମୁହଁ ଖୋଲିଛି। ଆଗ୍ନେୟ ଆକାଶକୁ ପିଚକାରୀ ମାରି ଉପରକୁ ଉଠୁଛି ତରଳ ଲାଭା, ବିପୁଳ ପରିମାଣର ଧୂଳି, ଧୂଆଁ, ପାଉଁଶ। ଆଗ୍ନେୟଗିରିର ନାଁ ଫୁଏଗୋ, ଫଳରେ ତରଳ ଧାତବ ପଦାର୍ଥ ପଥରର ଧାରା ତଳକୁ ବହିବାରେ ଲାଗିଛି। ଏହି ଲାଭା ପ୍ରାୟ 2 କିଲୋମିଟର ତଳକୁ ବହୁଛି। 35 କିଲୋମିଟର ଦୂରରେ ଥିବା ଗ୍ୱେଟ୍ ମାଲା ସହରର ଲା ଅରୌରା ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଗ୍ୱେଟମାଲାର କେନ୍ଦ୍ରାଞ୍ଚଳ ଦକ୍ଷିଣାଞ୍ଚଳକୁ ଯୋଡ଼ୁଥିବା ଜାତୀୟ ରାଜପଥକୁ ବି ବନ୍ଦ କରାଯାଇଛି। ପ୍ରତି 4-5 ବର୍ଷରେ ଥରେ ଏହି ଆଗ୍ନେୟଗିରି ଲାଭା ଉଦ୍ଗୀରଣ କରିଥାଏ। 2018ରେ ଏହି ଲାଭା ଉଦ୍ଗୀରଣ ଦ୍ୱାରା ଗୋଟିଏ ଗାଁ ଲାଭା ସ୍ରୋତରେ ପୋଡ଼ିଯାଇଥିଲା, ପ୍ରାଣ ହରାଇଥିଲେ 215 ଜଣ। ଆଜି ଗୁଜରାଟରେ ନୂଆ ସରକାର ଶପଥ ନେବେ। ଲଗାତାର 7ମ ଥର ପାଇଁ ପୁଣି ଗୁଜରାଟରେ ବିଜେପି ଗଢ଼ିବ ସରକାର। କ୍ରମାଗତ 2ୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ବି ଶପଥ ନେବେ। ନୂଆ ମନ୍ତ୍ରିମଣ୍ଡଳରେ ଯୁବ ମହିଳା ଅଭିଜ୍ଞତା ସମ୍ପନ୍ନ ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। କେଉଁ କେଉଁମାନଙ୍କୁ ମନ୍ତ୍ରୀପଦ ମିଳିବ ସେ ନେଇ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହ ବିଚାର ବିମର୍ଶ ପରେ ଗୁଜରାଟ ବିଜେପି ସଭାପତି ସିଆର୍ ପାଟିଲ 17 ଜଣ ବିଧାୟକଙ୍କୁ ଫୋନ୍ ଯୋଗେ ଅବଗତ କରାଇଛନ୍ତି। ମନ୍ତ୍ରିମଣ୍ଡଳରେ କନ୍ନୁ ଦେଶାଇ, ରାଘବଜୀ ପଟେଲ, ହର୍ଷ ସାଂଘଭି, ଋଷିକେଶ ପଟେଲ, ପୁରୁଷୋତ୍ତମ ଭାଇ ସୋଲଙ୍କି, ବଲବନ୍ତ ସିଂ ରାଜପୁତ, ଭାନୁବେନ ବାବରିଆ, ମୁକେଶ ପଟେଲ, ଜଗଦୀଶ ପାଞ୍ଚଲ, ପ୍ରଫୁଲ୍ଲ ପାନସେରିଆ ପ୍ରମୁଖ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଗାନ୍ଧୀନଗରରେ ଆଜି ଅପରାହ୍ନ 2ଟାରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 10ରୁ 15 ଜଣ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତା ସାମିଲ ହେବେ। ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି। 87 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ବିଜେପି 56 ଆସନରେ ଅକ୍ତିଆର କରିବା ସହ ରେକର୍ଡ ବିଜୟ ହାସଲ କରିଛି। ହିମାଚଳର ମୁଖ୍ୟମନ୍ତ୍ରୀ ହେବା ପରେ ସୁଖବିନ୍ଦର ସୁଖୁଙ୍କର ବଡ଼ ଘୋଷଣା, କହିଲେ ଜନତାଙ୍କୁ ଦିଆଯାଇଥିବା ସବୁ ପ୍ରତିଶ୍ରତି ପାଳନ କରିବେ ସରକାର, ଖୁବ୍ ଶୀଘ୍ର କ୍ୟାବିନେଟ୍ ବୈଠକ ବସିବ। ପ୍ରଥମ କ୍ୟାବିନେଟ୍ ବୈଠକରେ ପୁରୁଣା ପେନ୍ସନ୍ ନୀତି ଲାଗୁ କରିବା ନେଇ ପଦକ୍ଷେପ ନିଆଯିବ, ନିର୍ବାଚନୀ ଇସ୍ତାହାରରେ ପ୍ରମୁଖ ପ୍ରସଙ୍ଗ କରିଥିଲା କଂଗ୍ରେସ। ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ହିମାଚଳରେ ପରିବାରବାଦ ଶେଷ ହୋଇଛି। ବିଜେପି ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ସୁଖୁ, ସେ କହିଛନ୍ତି ବିଜେପି କରୁଛି ପରିବାରବାଦ ରାଜନୀତି, ଏ ସରକାର ହେଉଛି ରାହୁଲ ଓ ପ୍ରିୟଙ୍କାଙ୍କ ୟଙ୍ଗ ଟିମ୍ ବୋଲି କହିଛନ୍ତି ସୁଖବିନ୍ଦର ସିଂ ସୁଖୁ। ପୋକ୍ସୋ ଆଇନ ଅଧୀନରେ ମାମଲାର ବିଚାର ବେଳେ କିଶୋର କିଶୋରୀଙ୍କ ଭିତରେ ସହମତିରେ ସ୍ଥାପନ ହେଉଥିବା ଯୌନ ସମ୍ପର୍କକୁ ନେଇ ବିଚାରପତିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଉକ୍ତ ପ୍ରସଙ୍ଗର ଅନୁଧ୍ୟାନ ସଂସଦ କରୁ ବୋଲି ମତ ରଖିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ପୋକ୍ସୋ ଆଇନ 2012ର କାର୍ଯ୍ୟକାରିତା ପ୍ରସଙ୍ଗରେ କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ଯୋଗଦେଇ ପ୍ରଧାନ ବିଚାରପତି ପ୍ରସଙ୍ଗର ଅନୁଧ୍ୟାନ ସଂସଦ କରୁ ବୋଲି କହିଛନ୍ତି। ପୋକ୍ସୋ ଆଇନରେ ନାବାଳକଙ୍କ ଭିତରେ ସହମତିରେ ଯୌନ ସମ୍ପର୍କ ସ୍ଥାପନ ହୋଇଥିଲେ ବି ତାକୁ ଅପରାଧ ଭାବେ ବିଚାର କରାଯାଉଛି।
এভাবে মামলা বিচারপতি জটিল প্রশ্ন ছড়া করুছে উক্ত প্রসঙ্গকে নিয়ে বিভিন্ন মহলে চিন্তা বড়ুছে তেণু কিশোর স্বাস্থ্য যত্ন উপরে কার্য করুথিবা বিশেষজ্ঞ বিশ্বসনীয় গবেষণা আধারে সংসদ উক্ত মামলার অনুধান করা আবশ্যক বলে সে মত দিয়েছেন পোক্সো আইন সম্পর্কে কহিবা বেলে বিচারপতি চন্দ্রচূড় মত দিয়েছিলেন লিঙ্গগত নিরপেক্ষ আইন 2012 আরম্ভ করা সময় ভারতের শিশু অধিকার ক্ষেত্রে তাহা এক নির্ণায়ক মুহূর্ত লা কারণ শিশু মানক বিরোধে হওয়া যৌন অপরাধর বিচার পাই তাহা স্বতন্ত্র ব্যবস্থা যোগাই শিশু উপরে যৌন নির্যাতনার প্রভাব দীর্ঘদিন ধরে রাখা কারণ সরকার ও অন্য মানে কিপর রোকা যাই তাপরে ব্যাপক সচেতনতা সৃষ্টি করা আবশ্যকতা রয়েছে শিশু আপত্তিজনক স্পর্শ ও অণ আপত্তিজনক স্পর্শ সম্পর্কের শিক্ষা দেওয়া আবশ্যকতা রয়েছে বলে প্রধান বিচারপতি কেছেন নিউজ ফ্ল্যাশ প্রেজেন্টেড বাই সফেদ ডিটারজেন্ট পাউডার মোর চয়েস মোর সফেদ মোর সফেদ